ଟିକେ ଖସରେ ଯାଉ ମ୍ୟାଡ଼ାମ୍ ପଛକେ ଟିକେ ଆଗକେ ଟିକେ ଯାଉନ ଦେଖୁନ ଏଇଟା ଦେଖୁନି ହାତକେ ଦେଖୁନ ଆମର ତ ଆଡ଼େ କହୁତନ୍ କହ ତ ହାତ ଦେଇକି ଆପଣ ଦେଖୁନ କି ହିସାବରେ ଆପଣ ଲୋକ ବତେଇ ପାରେ ମାନେ ଆମର ସବୁଆଡ଼ୁ ଭଲ କରି ହାତକୁ ପାଟି ଏବଂ ମୁହଁରେ ଲଗାନ୍ତୁ କାଶିବା ଛିଙ୍କିବା ସମୟରେ ମୁହଁକୁ ଘୋଡ଼େଇ ରଖନ୍ତୁ ସମ୍ଭବ ହାତକୁ ପାଟି ନାକ ଓ ଆଖିରେ ଲଗାନ୍ତୁ ନାହିଁ କରୋନା ଭୂତାଣୁଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ कोरोना भूताणु संपर्कित किसी सूचना कोरोना भूताणु ठाରୁ ନିଜକୁ ଦୂରେଇ ରଖିବା ପାଇଁ ହାତକୁ ସାବୁନରେ ବାରବାର ଧୁଅନ୍ତୁ ହାତକୁ ପାଟି ଏବଂ ମୁହଁରେ ଲଗାନ୍ତୁ ନାହିଁ କାଶିବା ଛିଙ୍କିବା ସମୟରେ ମୁହଁକୁ ଘୋଡ଼େଇ ରଖନ୍ତୁ ଯେତେ ଦୂର ସମ୍ଭବ ହାତକୁ ପାଟି ନାକ ଓ ଆଖିରେ ଲଗାନ୍ତୁ ନାହିଁ ଜ୍ୱର ଥଣ୍ଡା ଓ କାଶର ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ କରୋନା ଭୂତାଣୁଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ଆମର ବିଭାଗଟା ମିନିମମ୍ 20 ସେକେଣ୍ଡ ହେବାର ହଁ